ଜୟ ଜଗନ୍ନାଥ। ପୁଣି ଥରେ ମୋର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ପୁଣି ଜଗା ମୋତେ ଡାକିଛି, କାହିଁକି ନା ମୁଁ ଜଗା ଉପରେ ବହୁତ ହି ରାଗିଥିଲି, ମୋତେ ଏଇଥରକ କାହିଁକି ଡାକିଲୁନି, କାହିଁକି ଡାକିଲୁନି। ତ ଜଗା ଫାଇନାଲି ଡୋରି ଲଗେଇଛି ଏଥରକ। ମୋତେ ଯେହେତୁ ଶାଢ଼ୀ ପିନ୍ଧି ଆସେନି, ନଣନ୍ଦ ମୋତେ ଶାଢ଼ୀ ପିନ୍ଧି ଦେଇଥିଲେ, କିନ୍ତୁ ମୁଁ ବି ଜାଣିନଥିଲି ଶାଢ଼ୀ ଓଲଟା ପିନ୍ଧା ହେଇଛି। ସିଏ ବି ଜାଣିନାହାନ୍ତି ଶାଢ଼ୀ ଓଲଟା ପିନ୍ଧିଛନ୍ତି। ତ ଆମେ ଦୁଇ ଜଣ ଯାକ ନଣନ୍ଦ ଭାଉଜ ମିଶିକିନା ଏମିତି ଶାଢ଼ୀ ପିନ୍ଧିଛୁ ଯେ ସମସ୍ତେ ରାସ୍ତା ସାରା ହସିଲେ। ଶାଶୁ, ଶ୍ୱଶୁର, ମମି, ହଜବେଣ୍ଡ ସମସ୍ତେ ହିଁ ହସିଲେ କି ଶାଢ଼ୀ ତୁ ଓଲଟା ପିନ୍ଧିଛୁ। ମୁଁ ବି ଜାଣିନଥିଲି ଶାଢ଼ୀ ଓଲଟା ପିନ୍ଧିଛୁ। ତାପରେ ଅଧା ବାଟରେ ଦେଖିଲା ବେଳକୁ ସମସ୍ତେ ହସିଲେ। ମୋର ଶାଶୁ ବି କହିଲେ ଯେ ମୋ ମନ ବୁଝିବା ପାଇଁ ଓଲଟା ପିନ୍ଧିଲେ ଶୁଭ ହୁଏ। ମୁଁ କହିଲି ହଉ, ସେମିତି ବି ହେଇଥାଇପାରେ ମେ ବି। ତାପରେ ଆମେ ପଳେଇଥିଲୁ। ଆଗ ପୁରୀ ଭାବିଥିଲୁ ଯିବୁ ବୋଲି, ବଟ୍ ଆମର ଆଗ ପ୍ଲାନିଂ ହେଲା କି କୋଣାର୍କ ବୁଲିଦେବା, ତାପରେ ପୁରୀ ଯିବା, ନହେଲେ ନାହିଁ ଟାଇମ୍ ହେବନି। ସେଥିପାଇଁ ଆମେ ପଳେଇଥିଲୁ କୋଣାର୍କ ବୁଲିବା ପାଇଁ। ନଣନ୍ଦ ଭାଉଜଙ୍କ ଟିକେ ଆମେ ଟିକେ ମସ୍ତି କରୁଥିଲୁ। ସେ ତ ମୋ ନଣନ୍ଦ ନୁହଁ, ମୋର ଭଉଣୀ ସାଙ୍ଗରେ ସମାନ, କାହିଁକି ନା ମୋତେ ଲାଗେନି ସେ ମୋର ନଣନ୍ଦ ବୋଲି। ଆମେ ଦୁଇ ଜଣ ଝଗଡ଼ା ବି କରୁ, ଆମେ ଜଣ ଭଲରେ ମିଶିକିନା କଥାବାର୍ତ୍ତା, ସବୁ କଥା ସେୟାର ବି କରୁ। ତ ତାପରେ ସିଏ ଟିକେ ସେଠି ଫଟୋ ଫଟୋ ଉଠେଇ ଦେଇଥିଲେ। ଆମେ ଦୁଇ ଜଣ ବି ସାଙ୍ଗ ହେଇକି ବି ଫଟୋ, ସାହୁ ବାବୁଙ୍କ ସାଙ୍ଗରେ ବି ଫଟୋ ଉଠେଇ ଦେଇଥିଲି। ତାପରେ ଆମେ କୋଣାର୍କ ମନ୍ଦିର ଏମିତି ବୁଲାବୁଲି କରୁଥିଲୁ। ତାପରେ ମମିଙ୍କର ଆଉ ବାପାଙ୍କର ଟିକେ ଫଟୋ ଫଟୋ ଉଠଉଥିଲେ, ମାନେ ମୋ ଶାଶୁ ଶ୍ୱଶୁର। ମମିଙ୍କୁ ମୁଁ ବାପାଙ୍କୁ କହିଲି ହାତ ରଖିବା ପାଇଁ, ମମି ସେଇଠୁ ବି ବାପାଙ୍କ ଉପରେ ଏମିତି ହାତ ରଖିଦେଲେ। ତାପରେ ଏମିତି ମଜାମସ୍ତି କଲା ପରେ ମୋ ମମି ବି ଯାଇକିନା ଫଟୋ ଉଠେଇଥିଲା ତାଙ୍କ ସାଙ୍ଗରେ। ଆମେ କହିଲୁ ଫଟୋଟା, ଏମିତି ସମସ୍ତେ ଫଟୋ ଫଟୋ ଉଠେଇକି କୋଣାର୍କ ମନ୍ଦିର ସୌନ୍ଦର୍ଯ୍ୟ ଆମେ ଦେଖୁଥିଲୁ। ତାପରେ ହଜବେଣ୍ଡକୁ କହିଲି ଚାଲ ଗୋଟେ ଫଟୋ ଉଠେଇବା, ନହେଲେ ଭିଡ଼ିଓ ବନେଇବା। ସିଏ ତ ଜମା ଭିଡ଼ିଓ ଫଟୋ ପାଇଁ କେତେ ଇଣ୍ଟରେଷ୍ଟେଡ଼ ନଥାନ୍ତି। ତାପରେ ସେଠୁ ଆମେ ମୋ ନଣନ୍ଦ ଭାଉଜ ଆମକୁ କହିଲୁ ଯେ ଚାଲ ତମେ ଭାଉଜ ଆଉ ତମେ ଫଟୋ ଉଠାଅ, ଭିଡ଼ିଓ ବନାଅ, ଦେଖିବା କ'ଣ କରିବା। ସେଠୁ ମୁଁ ବି ନଣନ୍ଦକୁ କହିଲି ତମେ ବି ବନାଅ। ତାପରେ ଆମେ ସେଠୁ ରିଟର୍ନ କଲୁ। ତାପରେ ଆମେ ପୁରୀ ଅଭିମୁଖେ ବାହାରି ଗଲୁ। ପୁରୀରେ ଏତେ ଜୋରେ ବର୍ଷା ହେଉଥିଲା କି କହିବା କଥା ନାହିଁ। ମୁଁ ଭିଡ଼ିଓ ଫଟୋ କିଛି ବି ଉଠେଇ ପାରିଲି ନାହିଁ। ହେଲେ ଜଗା ଦର୍ଶନଟି ବହୁତ ହି ଭଲରେ ହେଲା। ଜଗା ପଛକେ ଆମକୁ ହଇରାଣ କଲା, ବହୁତ ଟାଇମ୍ ୱେଟ୍ କରେଇଲେ, ହେଲେ ଜଗା ଦର୍ଶନଟି ବହୁତ ହି ଭଲ ହେଲା। ସେଥିଲାଗି ମନ ଟିକେ ଶାନ୍ତି ଲାଗିଲା। ତାପରେ ଆମେ ରିଟର୍ନ କରିଥିଲୁ, କାହିଁକିନା ବର୍ଷା ଯେହେତୁ ଜୋରରେ ହେଉଥିଲା, ଆମେ ବି ସବୁ ଓଦା ହେଇଯାଇଥିଲୁ। ତାପରେ ଆମେ ଆଇଲା ବେଳେ ରାସ୍ତାରେ ଟିକେ କଫି ଫଫି ପିଇଲୁ। ତାପରେ ଗାଡ଼ିରେ ବସିକି ଆସିଲା ବେଳେ ନଣନ୍ଦଙ୍କର ମୋର ଟିକେ ମଜାମସ୍ତି ଚାଲିଥିଲା, ଯେହେତୁ ପଛରେ ଆମେ ଦୁଇ ଜଣ ବସିଥିଲୁ, ତ ସିଏ ଏମିତି ମଜା କରୁଥିଲେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।